মন ভিতরে পূজা করে দরকার বাপু তখন আমার ক্লাস হয়েছে এ ভাই কি যুগ। হাই হ্যালো নমস্কার, আজি রবিবার। ଆପଣ ମାନେ କେମିତି ଅଛନ୍ତି? ଆଇ ଥିଙ୍କ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜି ସକାଳେ ଦେଖିବା, ଏବେ ଟାଇମ୍ ପ୍ରାୟ 9ଟା ହେଇଛି, ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ଉଠିକି ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସନ୍ଧ୍ୟା ସନ୍ଧ୍ୟା। ଚାଲନ୍ତୁ ଯିବା କଥା ହେବ ସନ୍ଧ୍ୟା ସାଙ୍ଗରେ। ଚାଲନ୍ତୁ ଦେଖିବା ସନ୍ଧ୍ୟା ଫାଷ୍ଟ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ରବିବାର ଦିନ ସନ୍ଧ୍ୟା ତାଙ୍କର ପୂଜା କରୁଛନ୍ତି, ଗାଧୋଇ ସାରିକି ଧୂପ ଦେଉଛନ୍ତି, ପୂଜା କରୁଛନ୍ତି, ଠାକୁରଙ୍କ ପାଖରେ ଆଳତୀ ବି ଦେଉଛନ୍ତି। ଦେଖିବା ସନ୍ଧ୍ୟା କେମିତି କ'ଣ ପୂଜା କରୁଛନ୍ତି। ମାଆ ତ ବହୁତ ସୁନ୍ଦର ପୂଜା କରିଲେ, ସନ୍ଧ୍ୟା ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ କିଛି ମନ୍ତ୍ର ମନ୍ତ୍ର ହଉ, ଖାଲି ତ ଖାଲି ଦୀପ ଲଗା ହେଇଗଲା, କାହିଁ କିଛି ତ ହଉନି, କାହିଁ କିଛି ତ ଶୁଣା ହଉନି ମନ୍ତ୍ର କିଛି। ମାଆ ପୁରା ପୂଜା କରୁଥିଲା, ପୁରା ଘର ସାରା ପୁରା ପୁରି ଶୁଭୁଥିଲା ସକାଳ 6ଟା ବେଳୁ, କାହିଁ ତମର କିଛି ଶୁଭୁନି କିଛି, ଖାଲି ଦୀପଟା ଲଗା ହେଇଗଲା। ସନ୍ଧ୍ୟା କିଛି କାମକୁ ନୁହନ୍ତି, ସେ କିଛି ପୂଜା ମୁଜା କିଛି ଜାଣିନାହାନ୍ତି, ଖାଲି ଧୂପ ଧୂପ ଦୀପ ଦେଇ ଦେଉଛନ୍ତି, କିନ୍ତୁ ଗୋଟେ ପୂଜାର ପୂଜାର ପକ୍ଷରେ ଜାଣିନାହାନ୍ତି। ଗୋଟେ ଶ୍ଳୋକ ମୁଖ ଗାଇଲ, ଆଉ କ'ଣ ଜାଣିଛ? ଆଉ ସେ ଶ୍ଳୋକ ମୁଁ କହୁଥିଲି, ମୁଁ ଜାଣିନାହିଁ। ଆଉ କ'ଣଟା ଜାଣିଛ ସେଇଟା କର। ସେମିତି ନୁହେଁ, ଝିଅମାନଙ୍କୁ ବୋହୂମାନଙ୍କୁ ବଜିତ କରିବା ନାହିଁ, ଟିକିଏ ମୁଁ ଟିକିଏ ଅଧିକା କରିଦେଲି ଏକ୍ସପ୍ରେସନ୍। ଭଲ, ଯାହା ପୂଜା ମୂଜା କରୁଛନ୍ତି ଆଉ ଠାକୁରଙ୍କର, ଆକ୍ଚୁଆଲି ପୂଜା କଲେ ଠାକୁରଙ୍କୁ ମିଳେନି, ମନ ଭିତରେ ପୂଜା କରିବା ଦରକାର। ବାପୁ ଏ ଭାଇ କି ଯୁଗ। ହାଇ ଫ୍ରେଣ୍ଡସ୍, ଆଜି ସନ୍ଡେ ଛୁଟି ଅଛି, ତ ସନ୍ଡେଟା ଜଲ୍ଦି ଜଲ୍ଦି ସରିଯାଉଛି, ତ ଯାଉଛି ମୁଁ ରୋଷେଇ କରିବି। ଆଜି ବହୁତ ଜୋରେ ଖରା, 9:30 ଏମିତି ଲାଗୁଛି କି 2:30 ଯେମିତି ହେଲାଣି, ତ ମୁଁ ଯାଉଛି ରୋଷେଇ କରିବି। ତାଙ୍କର ଆଜି ସନ୍ଡେରେ ବି ତାଙ୍କର କାମ ଚାଲିଛି ଆଜି, ତ ମୁଁ ଯାଉଛି ରୋଷେଇ କରିବି। ନିରାମିଷ ତ ରୋଷେଇ ହେବ, ଯେହେତୁ ମାର୍ଗଶୀର ମାସ ଚାଲିଛି, ନିରାମିଷ ହିଁ ରୋଷେଇ ହେବ, ତ ମୁଁ କ'ଣ କ'ଣ ଆଜି ରୋଷେଇ କରୁଛି ଚାଲିଛି। ଗୋଟେ ମାସ ତ ନିରାମିଷ ଖାଇବ ନା, ସବୁବେଳେ ତ ଆଇଁଷ। ଆଜି କାର୍ତ୍ତିକ ମାସ, କାଲି ମାର୍ଗଶୀର ମାସ, ତାପରେ ପୌଷ ମାସ ଚାଲିଛି ଯାତ୍ରା ତମର, ଆଇଁଷ ହବ ଯେ ଡିସେମ୍ବର 8 ସରିଯିବ ଲାଷ୍ଟ ପଳି, ତାପରେ ହଉଛି ଆଇଁଷ ହବ ହେଲା। ନା ନା ଚିକେନ ଖାଇବ, ଡାଲି ବସିଛି ପ୍ରେସରରେ, ସେଠି ହେଉଛି ଭାତ ଫୁଟି ସାରିଲାଣି। ଆମର ହେଉଛି ପ୍ରେସର କୁକର୍ରେ ଭାତ ରନ୍ଧା ଯାଏନି, ଏମିତି ଆଟିକାରେ ପଶା ହେଇକି ଭାତ ରନ୍ଧା ଯାଏ। ଭାତ ଫୁଟି ସାରିଲେ ତାକୁ ମୁଁ କାଢ଼ି ଦେଇଛି, ଗାଳି ହିଁ ଗାଳିବି, ତାକୁ ମୁଁ ଭଜା କରିବି। ତେଲଟା ଗରମ ହେଇଗଲାଣି, ମୁଁ ଦୁଇଟା ସୋରିଷ ପକାଉଛି, ଆଉ ଦୁଇଟା ଜିରା ପକାଇବି ଭଜା ପାଇଁ। 5 ଫୁଟଣ କାଟିକି ପିଆଜ ରଖିଲି, ପିଆଜ କରୁଛି, କଞ୍ଚାଲଙ୍କା ଏମିତି ପିସ୍ କରିକି କାଟିଲି, ତାକୁ ବି କାଟି ଦେଇଛି। ଆପଣଙ୍କର ଆଜି କ'ଣ ଆଇଟମ୍ ହେଉଛି ଆପଣମାନେ କୁହନ୍ତୁ, ଆମର ଆଜି ଭେରାଇଟି ଚାଲିଛି। କ'ଣ କହିଲ? ଆଳୁ ଭର୍ତ୍ତା, ବଢି ଖଟା, ଆଉ ବିନ୍ସାଳ ଭଜା, ଡାଲି। ଦୀପ
अब कलर तुम जाओगे थे क्या सब मौत संग संग ही जीवो हाँ डाले ही कर रहे हैं डाले खाली कर तासे तार तो दिया जाओगे तो अब बहुत ज़्यादा बसी कर रहे हैं मौत मौत संग संग ही जीवो तब मैं ऐसा तब मर सॉरी अगर तंकल सॉरी नहीं अपने काम पर चल चांदरी में तंकल काम पर चल ची से मतलब कुछ जल्दी जल्दी कर मतलब सुख लगे बहुत सारा चिट्टी मार चिट्टी हो गई पुणी लास्ट में अतिज तो डाली भी बंद कर दूसरी आपर संडे कमी करें कमेंट मध्यम जनइबे छुट्टी लंका पकड़ी तेल फुटा लंका पकड़ी काफी आपर संडे कमी कर कमेंट मध्यम जनइबे छुट्टी तो आम जल्दी जल्दी फेर जड़ा ही बढ़ूना छोटे टे बढ़ी जाता भल हाँ तो कल तो पड़ से एमती से मफे जाओ खाओ पिओ आस एक बोरींग लाइफ सचे बोरींग डे सचे बोरींग लाइफ कल मैं छुट्टी था दिन छुट्टी आम भाई कुछ जीव बोली मैंने पाखापाखि कौटे बुलाबूली करके आस पर छुट्टी ना देह भल हो तो छुट्टी आस मैं तो बुले आस कथा ना भातटा को मानते फुट बंद कर गैस लगे आगे फुटे दिए 5 मिनट पर मैं भाई गाड़ी देवी ना भात बेस सीझीगले पानी रखे हाँ काश स्वाद हो लंका लंका खाइबे मत भी हूँ काश आम एमती मानते चापल भात बस प्रेसर भात खाइबे कह प्रेसर भात खाइले पेट बाहरी पड़ब बहुत सारा मैं एमती राधन तो चावल खुलने भाई जना पड़े प्रेसर अल्प भाई जना पड़े भात भी गाड़ी आ फुटेबी कहीं पी भात अतिरिक्त मेट हो भात गाड़ी देखिए भात हो डाटा करी तो भात भी गाड़ी दे बड़ कष्ट के ढांगा ढांग फुल गला डाली डाल तो सीटिंग डाल तो सीटिंग डाली टाइम सीटिंग खोलने को टाइम लगे तो भजा भजा भी होगा आलू भरता करी डाली और बड़ी भरता मैंने खर्चा लगा दिन तेल हाँ तेलटा गरम था मु लंका दीटा काटिक पकई दे से गला चल ची काश आकदेला बड़ी किसी दे मोर बड़ी कटा चलना खाली गोटे गोटा तो रही मैं ये बड़ी नौ छा बड़ी नहींचु तो बतर जो तेतु पानी बतर दूसरी लंका जे लंका रोसे लंका लंका रोसे काश हो पी लंका गुंड पकड़ लंका जेरा गुंड पकड़ी टे
ଲଙ୍କା ଜିରା ମୁଣ୍ଡର ନା ଯେଉଁଟା ଆପଣ ଘର ପାଖ ଦେଖି ବନେଇଥିବେ ଲଙ୍କା ଜିରା ମୁଣ୍ଡ ସେଟା ଟେଷ୍ଟ ହିଁ ଅଲଗା ଆସିବ। ଟେଷ୍ଟ ଭଲ ଆସିବ। କେମିତି ଆସିବ? ଯେମିତି ଖାଇଲା ପରେ ଲାଗିବ। ଭଜା ହେଇଗଲା। ଭଜା ମୁଁ କାଟିଦେଇକି ତାକୁ ରଖି ଢାଙ୍କି ଦେଇ ଆସୁଛି। ଆଳୁକୁ ଏମିତି ଦେଖନ୍ତୁ ରେଡ଼୍ କଲର୍ କରିଦେଇଛି ମୁଁ। ଆଳୁ ସିଝା ଆଳୁକୁ ଏମିତି କରିଦେଇଛି। ତା'ପରେ ମୁଁ ଏବେ ପକାଉଛି ଅଧ ଟିକେ ଜିରା ଟିକେ ଲୁଣ ଧରେ ପଡ଼ ଟିକେ ପକାଇବି। ଆପଣ ଚାହିଁଲେ ବି କଢ଼ାରେ ତାକୁ ସନ୍ତୁଳାଟା ଆମେ ପକାଇପାରିବେ, ବଟ୍ ଆଗଥର ପକାଇଦେଲେ ଟିକେ ମେଲ୍ଟ ହେଇଯିବ। ଆଗରୁ ପକାଇ ଦେଉଛି। ଲୁଣ ଟିକେ ପକାଇଲି। ଲୁଣ ପାଉଡ଼ର ଏଇଟା କିଚେନ୍ କିଙ୍ଗ ମସଲା ଟିକେ ପକାଉଛି। ଆକୁ ମସଲା କୋଡ଼ାଇ ଦେଉଛି। ବାବା ଗୋଟେ ଗୋଟେ ବୁଲେଟ୍ ଗାଡ଼ିରେ ତୋତେ ମୁଁ ବୁଲେଇ ନେବି। ଲୋକ ଗୁଡ଼ା ସରିଗଲା। ଏବେ କଢ଼ା ଗରମ ହେଇଗଲାଣି। ତେଲ ପକାଉଛି। ତେଲ ପକାଇଦେଲି। ଜିରା ପଡ଼ିବ ଦୁଇଟା, ପିଆଜ, ଜିରା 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 ପକାଇଦେବି। ଆଳୁ ମସଲାରେ ପିଆଜ ଟିକେ ଅଧିକ ହେଲେ ଭଲ ଲାଗିବ। ଆମ ଓଡ଼ିଆଙ୍କର ଡାଲିକୁ ଆଳୁ ଭାତ ସହିତ ବି ଖାଇ ହେବ। କାମ କରୁଛୁ ନା ଠିକ କରୁଛ? ଆଳୁ ଭାତ ସରିଲା ପରେ ବଢ଼ିଟା ଭାବୁଥିଲି ରୋଷେଇ ସରିଲା। ଆମେ ଛେଚିଦେବୁ କାହିଁକିନା କମ୍ ହେଲେ ତ ଗ୍ରାଇଣ୍ଡିଂ ଗ୍ରାଇଣ୍ଡିଂ ତ ହେବନି ନା, ତ ଏଠି ଯଦି ଶିଳିଆ ନାହାନ୍ତି ଶିଳିଆରେ ଛେଚି ହେବ। ତ ସେଥିପାଇଁ ଆମେ ଏମିତି ଗ୍ଲାସ୍ ମାଧ୍ୟମରେ ବେଲା ବାଡ଼ିରେ ଛେଚିଲୁ। ବଢ଼ି ଚାରିଟା ଅଛି, ତ ଫାଇନାଲି ବଢ଼ି ବି ହେଇଆସିଲାଣି। ମୋ କାକା ଭି ରସୁଣ କୁଟା ବି ସରିଯାଇଛି। ଥଣ୍ଡା ଛାଡ଼ୁନି, ମୋତେ ଛାଡ଼ିବ କେତେ କେତେ ଖଟାକୁ ତେନ୍ତୁଳିକୁ ଭେଜି ଦେଇଛି, ଏମିତି ପାଣିରେ ଭେଜି ଦେଇଛି। ତ ପାଣି କରିଦେ କାହିଁକି ଅଳ୍ପ, ସେ ତ ଖଟା ଖାଆନ୍ତି, ସେଥିପାଇଁ ମୁଁ ଅଳ୍ପ ଖଟା ହିଁ ଦେଇଛି। ବେଶୀ ଏମିତି ଖଟା ନ ଲାଗିବ, ସେ ଖଟା ଖାଆନ୍ତି। କେବଳ ଖଟା ଖାଇବାର ଏକ୍ସପର୍ଟ ହେଉଛି ମୁଁ, ସେ ଖାଆନ୍ତି ଖଟା।
କେମିତି ଦଳିକି ସେଥିରେ ପାଣିଟା କରିଛି। ଆଜି ରାତି କ'ଣ ଖାଇବ? ମଟନ ମଟନ ଆଉ ଟିକେ ଅଲକ୍ଷଣା ବ୍ରାହ୍ମଣ ମାନେ ଟିକେ ଲୋଭିତ ରହିବେ ଆଉ ପିଲାମାନେ ଆଲକାତରେ ବି ଖାଇଯିବେ। ହଁ ଖଟା ଫଟା ତରକାରୀ ଟିକେ ସୋରିଷ ତେଲ ପକେଇଲେ ଭଲ ଲାଗିବ। ମୁଁ ବଡ଼ିଟା ଭାଜି ଦେବି ଖାଇଦେଲରେ, ଟିକେ ମୁଁ ସୋରିଷ ତେଲ ପକେଇ ଦେଉଛି। ରସୁଣ ପଡ଼ିବ, ବଟା ହେଇଥିଲା ବଟନ ଛେଚା ହେଇଥିବା ରସୁଣକୁ ପକଉଛି। ଟିକେ ଗରମ ହେଇଯାଏ, ଟିକେ ସୋରିଷ ପକେଇବି। ଯାଉ କାଧିକେ ସମରେ ହେଇଗଲେ ତରକାରୀ ସବୁ ସୋରିଷ ଦୁଇଟା ପକେଇଦେଲେ ରସୁଣ ପକେଇଲେ ରସୁଣ ଲଙ୍କାକୁ ପକେଇଦେଲେ ରସୁଣର କଞ୍ଚା ସ୍ମେଲ ଗଲା ପରେ ଆପଣ ବଡ଼ିଟା ପକେଇଦେବେ। ବଡ଼ିଟା ପକେଇ ଟିକେ ଛୁଟି ଦିନରେ ନିଜେ ରୋଷେଇ କରିବା ଖାଇବାଟା ଭାରି ଇଜି ଚାଲିଛି। ସେଠି ଥାଆନ୍ତି ରୋଷେଇ କରିଦିଅନ୍ତି ଶୁଣିଲେ ତୁମେ ବଡ଼ିଟା ଛାଡ଼ିବି। ଟାଇମ୍ ଲାଗିବ ବଡ଼ି ପକେଇବାକୁ, ଆଉ ଟିକେ ହଳଦୀ ପକେଇଦେବି, ଲୁଣ ପକେଇଦେବି, ସେ ପକେଇବା ଆଉ ଷ୍ଟାର୍ଟ କରିଦେବି। ଶୁକ୍ରବାର ହଳଦୀ ପଡ଼ିଲା, ଲୁଣ ପଡ଼ିବ, ଟିକେ ଚିନି ପଡ଼ିବ, ବେଶୀ ଚିନି ପକେଇବେନି, ମିଠା ଲାଗିବ, ଭଲ ଲାଗିବନି। ଯାହାକୁ ଖଟା ପସନ୍ଦ ନୁହେଁ ସେମାନେ ଚିନି ଟିକେ ଅଧିକ ଦେଇପାରିବେ। ବଢ଼ିଆଟା ପ୍ରାୟ ସମସ୍ତଙ୍କୁ ପସନ୍ଦ, ଝିଅମାନଙ୍କ ପରି ପୁଅମାନଙ୍କ ଜାଣିନି ପକେଇବି। ନିରାମିଷ କ'ଣ ଆଉ ଆଇଟମ୍ ଆଉ ବନେଇବେ? କାହିଁକିନା ଯାହା ବି ନନଭେଜ୍ ଆପଣ ବନେଇପାରିବେ ବହୁତ ସାରା ଆଇଟମ୍, ତ ନିରାମିଷ ରୋଷେଇ ଭଜା ଡାଲି ଆଳୁ ଚଟଣି ବହୁତ ସାରା ଅଛି ଯେ ତାଙ୍କର ଯେଉଁ ଆସୁଛନ୍ତି ସେମିତି ଅଛି। ତାଙ୍କର ଛୁଟି ଟୋଟାଲ ମାନେ ଉଠିପାରିବେ, ଯେଉଁ ମାସ ଲାଷ୍ଟ ପାଞ୍ଚ ଦିନ ସେମାନେ ସବୁ ଉଠିପାରିବେ। ଆଉ ମାର୍କେଟ ଯାଇକି ଆଣିବାଟା ମାନେ ତ ସମ୍ଭବ ବାକି ଯେଉଁ ଭାବୁଛୁ, ତ ସେଥିପାଇଁ ଦିନରେ ଏମିତି କରିଦେଲି। ପାଣିଟା କମିବ, ତାକୁ ଧୁଆ ଧୁଇ ଧୋଇକି ଡାଲିଟା କରିବ। ଆପଣମାନେ କମେଣ୍ଟ ମଧ୍ୟ ଜାଣିବେ ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ।
କ'ଣ ଡାଲି ଏ ମୁଁ ତାହେଲେ ମଟନ ମଟନ ଏ ଡାଲି ଓନ୍ଲି ହେଇଛି ସେ ଚଳିବନି ଏ ସାଧା ମାନେ ଡାଲି ଆଉ ବଡ଼ି ଖଟାଟା ଚଳିବ ଟିକେ ଚଳେଇଦେବା ଟିକେ ବଡ଼ି ଖଟାଟା ଏପଟେ କ'ଣ ଆଳୁ ଦୋଳା ହେଇଛି ଟିକେ ଆଳୁ ଭର୍ତ୍ତା ଆଳୁ ଦୋଳା ନା ଆଳୁ ଭର୍ତ୍ତା ଆଳୁ ଦୋଳା ମୋତେ ଭଲ ଲାଗେ ଆଳୁ ଭର୍ତ୍ତା ଭଲ ଲାଗେନି ଆଉ ଖାଇଦେବା ଚଳେଇଦେବା କ'ଣ କରିବା ଆଉ ବିମ୍ସ ଆଳୁ ଭଜା ସାଧା ଆଉ କ'ଣ କରିବା ଖାଇଲା ପରେ ଜଣାପଡ଼ିବ ସନ୍ଧ୍ୟା କେମିତି ରୋଷେଇ କରନ୍ତି ଆକ୍ଚୁଆଲି ତ ମାଆ ତ ଭଲ ରୋଷେଇ କରନ୍ତି ଆଉ ସନ୍ଧ୍ୟା କେମିତି କ'ଣ ରୋଷେଇ କରୁଛନ୍ତି ତାହେଲେ ଦେଖିବା ଆଉ ଠାକୁର ପୂଜା ସନ୍ଧ୍ୟା କଲେ ଦେଖେଇଲି ମାଆ କେମିତି ଠାକୁର ପୂଜା କରନ୍ତି ସନ୍ଧ୍ୟା କେମିତି ଠାକୁର ପୂଜା କରନ୍ତି ଆଉ ରୋଷେଇ ତାହେଲେ ଦେଖିବା ସେମିତି କେମିତି କ'ଣ କରୁଛନ୍ତି ଆଉ ଦେଖିବା ମୋତେ ତ ଲାଗୁଛି ସେମିତି ଫିର୍ ବି ଚାଲନ୍ତୁ ଦେଖିବା ଟୋଟାଲି ଟୋଟାଲି ଫାଲତୁ ଫାଲତୁ କିଛି ଭଲ ହେଇନି କିଛି ଭଲ ହେଇନି ନା ଚଳିବ ଚଳିବ ହେ ଭଲ ହେଇଛି କାହିଁକି ଜଣଙ୍କ ମନକୁ ଦୁଃଖ କରିବା ଚଳିବ ଭଲ ହେଇଛି ସନ୍ଧ୍ୟା ରୋଷେଇ କରୁଛନ୍ତି ଆସନ୍ତୁ ଖାଇବେ ସମସ୍ତେ ଆଜି ସନ୍ଡେ ଅଛି ଗୋଟେ ଲସ୍ ହେଇଗଲା ଆଉ ଗୋଟେ ମାନେ ଚିକେନ୍ ଫିକେନ୍ ଟିକେ ହେଇଥାନ୍ତା ଟିକେ ହେଇଥାନ୍ତା ଏଇଟା ହେଇପାରିଲାନି ଟିକେ ସାଧା ଟିକେ ଚଳେଇଦେବା ଆଉ କ'ଣ କରିବା ଓକେ ସାଧା ଖାଇବାରେ ବହୁତ ଖୁସି ଥାଏ ଏ ନନଭେଜ ଆଇଁଷ ମାଛ ଭାଜ ବନାଅ ତାକୁ ଧୁଆ ଧୁଇ ସେ ଆଇଁଷ ଆଇଁଷ ସବୁବେଳେ ବାସ୍ପ ଘର ପାଟି ବାସ ଆଇଁଷ ତ ବେଟର ସାଧା ହିଁ ବହୁତ ଭଲ ସନ୍ତୋଷ ପୁରା ଆତ୍ମା ସାଧା ହେଇଯିବ ଯେତେ ଯେଉଁ ମାଛ ଖାଅ ଟିକେ ଟିକେ ଆଜିର ଭିଡ଼ିଓଟାକୁ ଏଇଠିକି କ୍ଲୋଜ୍ କରୁଛି ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ ଆମେ ତ ଖାଇଲୁ ଏବେ ଚାଲନ୍ତୁ ଆପଣମାନେ ଆଜି ରବିବାର ଏନ୍ଜୟ କରନ୍ତୁ ସମସ୍ତେ ଭଲ ରୁହନ୍ତୁ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ ଥ୍ୟାଙ୍କ ୟୁ ଯେଉଁମାନେ ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଛୋଟ କମେଣ୍ଟ ଦେଇଦିଅନ୍ତୁ ଆଜି ପାଇଁ ଏତିକି ପ୍ରତ୍ୟେକ ଜଣାଇ ବାଏ।